ଆଗେ ଦୁଇ ଭଉଣୀ ଭଳିଆ ଧରା ପଡ଼ୁଛନ୍ତି, ପଚାରିବା ଚାଲନ୍ତୁ। ହାଏ ନମସ୍କାର, ୱେଲକମ୍ ଟୁ ମାଇ ଚ୍ୟାନେଲ ସନ୍ତୋଷ ଗଞ୍ଜାମ ବ୍ଲଗ। ଆଜି ଆମେ ବାହାରିଲୁ ଗଜଲକ୍ଷ୍ମୀ ପୂଜା ଦେଖିବାକୁ। ଦେଖନ୍ତୁ ଆମ ଡେଲି ହେଇଛି, ଇଏ ଆମର ନନା, ତା ନାଁ ହେଉଛି କ୍ରିଷ୍ଣା, ତାକୁ ମୁଁ ନନା ହେଲି ଲାଗୁଛି। ଆମେ ସମସ୍ତେ ବାହାରିଲୁ, ଦେଖନ୍ତୁ ରେଡ଼ି ହେଉଛନ୍ତି, ଆସୁନି ତମ ପାଇଁ ଇଏ ବହୁତ ଏକ୍ସାଇଟ୍ ଅଛି, ଏକ୍ସାଇଟ୍ ଅଛି ଦୋଳିରେ ବସିବା ପାଇଁ ଏକ୍ସାଇଟ୍ ଅଛି। ହଉ ଚାଲନ୍ତୁ ଯିବା, ଗଜଲକ୍ଷ୍ମୀ ଗାଡ଼ି ଆସିଲି, ଗାଡ଼ି ଆସିଲି, ଗାଡ଼ିରେ ବସିଲି, ବର୍ତ୍ତମାନ ରେଡ଼ି ହେଇଗଲୁ। ଦେଖନ୍ତୁ ସମସ୍ତେ ବର୍ତ୍ତମାନ ଆମେ ଆସି ମେନ୍ ଗେଟ୍ ମାଆ ଗଜଲକ୍ଷ୍ମୀ ପୂଜାଙ୍କ, ଚାଲନ୍ତୁ ଭିତରକୁ ଯିବା, ଦେଖିବା ମାଆଙ୍କୁ ଦର୍ଶନ କରିବା, ତାପରେ କ'ଣ କ'ଣ ଆସିଛି ଦୋଳି ପୋଳି ଆସିଛି ବୁଲାବୁଲି କରିବା। ଏଇଟା କିନ୍ତି ଯାଉଛନ୍ତି, ଆଗେ ଦୁଇ ଭଉଣୀ ଭଳିଆ ଧରା ପଡ଼ୁଛନ୍ତି, ପଚାରିବା ଚାଲନ୍ତୁ। ଆସି ପହଞ୍ଚିଗଲୁ, ଦେଖନ୍ତୁ କେତେ ବହୁତ ବଢ଼ିଆ ସୁନ୍ଦର ହେଇଛି, ଦେଖନ୍ତୁ କେତେ ଲୋକ ମଧ୍ୟ ଅଛନ୍ତି, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଏକା ନାମ ଚାଲିଛି, ବହୁତ ସୁନ୍ଦର। ଆମର ଫ୍ୟାମିଲି ଆସୁଛନ୍ତି, ଦେଖନ୍ତୁ ଆମର ଫ୍ୟାମିଲି ମଜା। ପିଲା ଲୋକ ହେଲେ କେତେ ମଜା, ଦେଖ ଆମର ଗେଲି ବସି ବଢ଼ିଆ ହେଲା ଗେଲି। ସେଖାନି ଟ୍ରେନ ଗାଡ଼ି, ଏଇଟା ହେଲା ରାମ ଦୋଳି, ସେଖାନି ଟମ୍ ଆଣ୍ଡ ଜେରି, ସେଖାନି ମେଲୁଡ଼ୁ, ସେଖାନି ମେଲୁଡ଼ୁ ହେଇଛି, ସେଖାନି ମିନି ବଜାର। ବର୍ତ୍ତମାନ ମହାପୁର ଦର୍ଶନ ସରିଲା, ଦେଖନ୍ତୁ ଦୋଳି ସରିଲା, ଇଏ ଆମର ଗେଲି ଦେଖନ୍ତୁ ବୁଲା ସରିଲା, ଘରକୁ ପ୍ରସ୍ଥାନ ହେବେ, ଗାଡ଼ି ପାଖକୁ ଯାଉଛି ଚାଲି ଚାଲି। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର୍, କମେଣ୍ଟ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।